हेलो हाय नमस्ते, केमिति अच्छा समस्ते? आशा करे आपण माने समस्ते भलरे थिबे। मु भी बहुत भलरे अछि। तो चालंते देखिया मामुनी आज कोन करूसी। मामुनी कोन करछु? की काम करिवु? की राजमिस्त्री काम? मामुनी आज राजमिस्त्री होबो? बाली चलु जना आउ केते बाली नबु? ओइटा दो आउ टिके। ए देखु त हमर सदा बिहारी फुल फुटची, केते बढ़िया देखाउची। एंटी किया बना हेई जीव राजमिस्त्री काम टा केटी करियो बाबू ने। मसला कहीं प्रोफेशनल राजमिस्त्री बजार खोला सिमेंट खाइलो बाबू। अरे तू यही को पक्का मिस्त्री काम कर ये ऊपर को नहीं आसने सीधा ये तेरे पीटे जो माँ को उड़ी दूँ बनाई थी तर बर्तमान सीमेंट गुड़े बैठे बाली रो बनाज के जोर से किसे कलो मामुनी धुरमुस मायडा पेस्ट बनाई लाई धुरमुस नहीं थाई में कुराडी धुरमुस कुराडी रे धुरमुस हमरा मूल्य किसी दरकार नहीं। हम करिया नहीं पैसा दी खर्च तो मान तो दीजन कर दो जी हूं आधा पैसा दे दे आधा पैसा नबू पानी दिए दे माग ना पानी हवन से टाणी नबो तू जान नाम ना मिस्त्री ना तू मिस्त्री जान ना हो हा देख टाणी नेला देख आउरी पानी दरकार हो से मिछ कहिन ना तू भी बीड काम करते हां मुडी जाईथिन काम करते भल से सीखी तो तपे ट्रेनिंग नहीं देखिए आउ थे जिमी काम करते तो बहुत मजा लगुच ना डाकि ने तुमको लोक मैंने डाकि ने सब करो
ହାତ ଖାଇଯିବ ତୁ ଭଲ ହବା ଦରକାର ଭଲ କରତେ କରତେ ତ ହାତ ଖାଇଯିବ ସବୁ ହେଲା ଏତେ ପରିଷ୍କାର କାହିଁ କରୁଛୁ ମସଲା ପିଆଜ ରସୁଣ ଅଦା ଲଙ୍କା ପେଷ୍ଟ ମୋତେ ବହୁତ ବଢ଼ିଆ କରୁଛୁ ମାଦ ସମାନ କରିସାରିଲାଣି ଆଉ ପୁରା ଘରେ ଦେବୁ କି ସେ ଯଦି ବଳିଲା ମସଲା କିଛି କରିବ ଚାରିଆଡ଼େ ଘରେ ସାରା ସବୁଆଡେ ଦିଅ ତାହେଲେ ତୁଳସୀ ଚୁଡ଼ାଟା କରିପାରୁନି ବୋଧେ ସାଇ ସାଇ କରିଦେଉଛି ମାମୁନି ନମ୍ବର ୱାନ୍ ଠକ ଆଉ କେଉଁଠି କରିବ ମା ପାଣି ନିଆ ଖାଲି ମସଲା ଦେବା ନା ବାଲି ଦେବା ଏଇ ଖାଲି ଏଠି ଟିକେ ମସଲା ଲାଗିବ ଏଠି ଆହୁରି ଖାଇ ଦେଇଛି ଏଠି ବି ଛାଡ଼ି ଯାଇଛି ରଖିବ ନା ପାଣି ଦେଇନି ଆହୁରି ଦରକାର ବୋଧେ ସିମେଣ୍ଟ ଦରକାର ମସଲା ଦରକାର କିସ ହେଉଛି ମାମୁନି ହାତଟା କହିଲେ କିଛି ହବନି ମୋ ହାତଟା ମୁହଁ ଲୁଚେଇଲେ ଆମେ ତ ଦେଖିପାରିବା ମାମୁନି ବର୍ତ୍ତମାନ ଧରିଛି ଏଟା କିସଟା ଧରିଛୁ କୁରୁଣି ନା କରଣୀ କରଣୀ ଭାଙ୍ଗି ଦେବ ଆହୁରି ବେଶୀ ଖାଇବ ମସଲା ବୋଧେ ନା ମା ଘେରାଡ଼େ ଫଙ୍କା ଅଛି ତୁ ଏରିକ କରୁଛୁ ମାମୁନି ତ ସମସ୍ତେ ଡାକିନେବେ ପାଣି ଟିକେ ଦେ ପାଣି ଦେଲେ ଖସିଯିବ ଆହୁରି ପାଣି ହେଇଯିବ ଶୁଖିଯିବ ଟିକେ ଦେଖିବା ମାମୁନି କେର କରୁଛି ରାଗ ନହେଲେ ଭାଙ୍ଗିଦେବୁ କେତେ ତୁଳସୀ ଚୁଡ଼ା ବି କିସ କରୁଛୁ ଏଇଟା ହାତ ପୁରା ହଉନଥିଲୁ ଆଗେ ପାଣି ଛାଡ଼ି ଦିଅନ୍ତି ବୋଧେ ସେଇଠି ପାଣି ଦେଉଛୁ କାହିଁକି ଗୀତ ଗାଉଛୁ ଦେଖ ଗାଁ ନା ଟିକେ ଗାତ ଟିକେ ଗାଉନୁ ଗା ଗା ଟିକେ ଗା ଦେଖ ଟିକେ ଏପଟେ କାମ ଠକଡ଼ା ଯୁଦୁ କେତେ ଜୋରସେ ପବନ ହେଉଛି
ବାଉଁଶ ଉଛୁଡ଼ା ଏତେ ଜୋରସେ ହଲୁଛି ଯେ ଡର ଲାଗୁଛି। ସାଙ୍ଗମାନେ ଏଠି ଦେଖନ୍ତୁ ଆମର ଗୋଟେ କଲରା ହେଇକି ପାଚି ଯାଇଛି ପୁରା, ଆଉ ଗୋଟେ କଲରା ବି ହେଇଛି। ଏଠି ଦେଖନ୍ତୁ ଏଇଟା ଗୋଟେ ଗଛ ବାପା ଲଗେଇଥିଲେ, କେତେ ବାଟ ଯାଏ ମାତିଛି ତା ଲତାଟା। ଆଜି ଗଡ଼ିଆରେ ପାଣି ଛଡ଼ା ହେଇଥିଲା, କମି ଯାଇଥିଲା ବହୁତ ପାଣି, ସେଥିପାଇଁ ଆଜି ଏତିକି ବାଟ ପାଣି ପଳେଇ ଆସିଛି, ନହେଲେ ବହୁତ କମି ଯାଇଥିଲା ପାଣି। ଚାଲନ୍ତୁ ଦେଖିବି ଆପଣମାନଙ୍କୁ ଗୋଟେ ଶାଗଟା, ଆପଣମାନେ ସେ ଶାଗଟା ଖାଆନ୍ତି କି ନାହିଁ କହିବେ କମେଣ୍ଟରେ, କୁହନ୍ତୁ ସେ ଶାଗଟା ଖାଇଲେ କୁଆଡ଼େ ନିଦ ଆସିଯାଏ, ଭଲ ନିଦ ହୁଏ। ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏଇଟା ହେଉଛି ସୁନୁ ସୁନିଆ ଶାଗ, ଗାଁ ଗହଳିରେ ସୁଶୁଣ୍ଡି ଶାଗ ବି କୁହନ୍ତି ବହୁତ। ମୋତେ କିନ୍ତୁ ଭଲ ଲାଗେ ଏଇ ଶାଗଟା ଖାଇବାକୁ, ଦେଖନ୍ତୁ ଏତିକି ଉଠିଛି, ବାପା ଆଣିକି ପକେଇଥିଲେ ଏତିକି ହେଇଛି। ତ ସାଙ୍ଗମାନେ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବି, ରହୁଛି, ଜୟ ଜଗନ୍ନାଥ।